ଖୋର୍ଦ୍ଧା ପାଇକ ବୀରଙ୍କୁ ସମ୍ମାନ ମିଳିବ ତ, ପାଇକ ସ୍ମାରକୀ ନିର୍ମାଣରେ ବିଳମ୍ବ କାହିଁକି? କାହିଁକି ଜମି ଅଧିଗ୍ରହଣରେ ବିଳମ୍ବ କରୁଛନ୍ତି ରାଜ୍ୟ ସରକାର? ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ି ଶାଳ ଖୋର୍ଦ୍ଧା ପାଇକଙ୍କ ବୀରତ୍ୱର ଇତିହାସ ବହନ କରିଥାଏ। ପାଇକଙ୍କ ବୀରତ୍ୱର ଗାଥାକୁ ମନେ ରଖିବାକୁ ପାଇକ ସ୍ମାରକୀର ପରିକଳ୍ପନା, ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କ 200 କୋଟି ଟଙ୍କା ମଞ୍ଜୁର ପରେ ରାଜ୍ୟ ସରକାର ଜମି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ଏବେ ସୁଦ୍ଧା ପ୍ରସ୍ତାବିତ 11 ଏକର ଜମିରୁ ମାତ୍ର 6 ଏକର ଜମି ଅଧିଗ୍ରହଣରେ ସକ୍ଷମ ହୋଇଛି ଜିଲ୍ଲା ପ୍ରଶାସନ। ବାକି ସବୁ ଅଞ୍ଚଳକୁ ଇଡ୍କୋ ପକ୍ଷରୁ ବିଭିନ୍ନ କମ୍ପାନୀକୁ ଲିଜ୍ ସୂତ୍ରରେ ଦିଆଯାଇଥିବାରୁ ଏଥିରେ ଅଧିଗ୍ରହଣ ସମସ୍ୟା ରହିଛି, ଯେଉଁଥିପାଇଁ ଆଗେଇ ପାରୁନାହିଁ କାମ। ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖର ବିଷୟ। କେନ୍ଦ୍ର ସରକାର ଆଗ୍ରହୀ ଏବଂ ଉତ୍ସାହ ପ୍ରଦାନ କରିଛନ୍ତି, ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ରାଷ୍ଟ୍ରପତି ଆସି ପାଇକ ସ୍ମାରକୀସ୍ଥଳ ଉଦ୍ଘାଟନ କରିଛନ୍ତି, ଏହା ସତ୍ତ୍ୱେ ଜାଗା ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ସେଥିପାଇଁ ଆମେ ମାନେ ସମସ୍ତେ ଅତ୍ୟନ୍ତ ଦୁଃଖିତ। ରାଜ୍ୟ ସରକାର ତୁରନ୍ତ ଜାଗା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ, ଫଳରେ କେନ୍ଦ୍ର ଅନୁଦାନ ଆସିବ ଏବଂ ସେଇ ପାଇକ ସ୍ମାରକୀସ୍ଥଳ ଏକ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ ହେବ। ଏଇଟା ଗୋଟେ ଦୁଃଖର କଥା, ରାଜ୍ୟ ସରକାର ପାଇଁ 50 ଏକର 500 ଏକର କ'ଣ ବଡ଼ କଥାଟେ? ବିଭିନ୍ନ ଶିଳ୍ପାନୁଷ୍ଠାନ ନେଇଛନ୍ତି 50 ଏକର 100 ଏକର ନେଇଛନ୍ତି। ଏଣ୍ଟାୟାର ବରୁଣୀର ଚତୁର୍ପାର୍ଶ୍ୱଟାକୁ ଶିଳ୍ପାଞ୍ଚଳ ଭାବେ ବରୁଣୀକୁ ଦାନ କରିଛନ୍ତି। ଇଏ ଗୋଟେ ଜାତୀୟ ଅନୁଷ୍ଠାନ, ଐତିହାସିକ ଅନୁଷ୍ଠାନ, ଇଏ କେବଳ ଖୋର୍ଦ୍ଧାର ବା ପାଇକ ସଂଗଠନ ସମଗ୍ର ଭାରତବର୍ଷର ଏକ ସ୍ୱାଭିମାନର ପ୍ରତୀକ ହେବ। ଯେମିତି ଗୁଜୁରାଟରେ କରାହୋଇଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପାଇଁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏଠି ତ ହେବା କଥା ଆମର ଷ୍ଟାଚ୍ୟୁ ଅଫ୍ ବ୍ରେଭରି ହେବା କଥା। କାହିଁକି ବ୍ରିଟିଶ ବିରୁଦ୍ଧରେ ଯେଉଁମାନେ ଓଡ଼ିଆମାନେ ସଂଗ୍ରାମ କରିଛନ୍ତି ବକ୍ସିବନ୍ଧୁ ଜଗବନ୍ଧୁଙ୍କ ନେତୃତ୍ୱରେ ଯେପରି ସଂଗ୍ରାମ ହୋଇଛି, ସେଇଟା ଭାରତର ଅଦ୍ୱିତୀୟ। ଯେଉଁମାନେ ପ୍ରଶାସନ ସ୍ତରରେ ଅଛନ୍ତି ସେମାନଙ୍କ ଅନୁଭବ କରିପାରୁନାହାନ୍ତି ଯେ ଜାତୀୟ ସ୍ୱାଭିମାନଟା କ'ଣ। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ୱାଭିମାନ, ସର୍ବଭାରତର ସ୍ୱାଭିମାନ କ'ଣ ହେବ, ଓଡ଼ିଶାର ସ୍ଥିତି କ'ଣ ହେବ, ସେଇଟା ଗୋଟେ ଜ୍ୱଳନ୍ତ ପ୍ରତିଷ୍ଠା ରହିବା କଥା। ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଅବସରରେ ଖୋର୍ଦ୍ଧା ସହରର ବରୁଣେଇ ପାହାଡ଼ର ପାଦଦେଶରେ ନିର୍ମାଣ ହେବ ପାଇକ ସ୍ମାରକୀ। 2019 ଡିସେମ୍ବର 8ରେ ପାଇକ ସ୍ମାରକୀର ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି। ଖୋର୍ଦ୍ଧା ମୌଜା ଖାତା ନମ୍ବର 340, ପ୍ଲଟ୍ ନମ୍ବର 1445, 824/1001 ଓ 85 ପ୍ଲଟ୍ ଉପରେ ପାଇକ ସ୍ମାରକୀ ନିର୍ମାଣ ଲାଗି ଜାଗା ଚିହ୍ନଟ ହୋଇଥିଲା। କିନ୍ତୁ ଏବେ ସେ ସବୁ ଜାଗାର ଅଧିଗ୍ରହଣରେ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନକୁ ଭେଟିବ ବୋଲି କହିଛି କଳିଙ୍ଗ ପାଇକ ସଂଗଠନ। 1817ରେ ଯେଉଁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇଟା କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ, ଓଡ଼ିଶା ସରକାର ମଧ୍ୟ ତାକୁ ମାନ୍ୟତା ଦେଲେ। ସେଇ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଇକ ସ୍ମାରକୀ ହେବ ଏଠି ବରୁଣେଇ ତଳେ ହେବା ପାଇଁ ସବୁ ପାଇକ ସଂଗଠନ ତରଫରୁ ଦାବି ଥିଲା। ତାକୁ ସେ କାର୍ଯ୍ୟକ୍ରମକୁ ମାନେ ପାଳନ କରିବା ପାଇଁ, ତାକୁ ରୂପ ଦେବା ପାଇଁ କେନ୍ଦ୍ର ସରକାର 200 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଥିଲେ। କିନ୍ତୁ ଜାଗା ହେଉଛି ରାଜ୍ୟ ସରକାର ଦେଲେ ସେଇଟା କରାଯିବ, ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ଜାଗ୍ରତ ହୋଇଥିଲା, ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି କାହିଁକି, କାହାର ନିଷ୍କ୍ରିୟତା ପ୍ରକାଶ ପାଇଛି, କାହା ଦ୍ୱାରା ଏଇଟା ହୋଇପାରୁନି। ଆମେ ବର୍ତ୍ତମାନ ଆସନ୍ତା 27 ତାରିଖରେ ଜାନୁଆରୀ 27ରେ ଆମେ ଆଉ ପୁନର୍ବାର ଏକ ଦାବିପତ୍ର ସରକାରଙ୍କୁ ଦେବୁ। ଓଡ଼ିଶା ସରକାର ରାଜି ହୋଇଥିଲେ ମଧ୍ୟ ଜମି ଦେବା ପାଇଁ, ଗୋଟେ 6 ଏକର ଦେଇଛନ୍ତି, 11 ଏକର ଦେଇଦେଲେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବେସରକାରୀ ସଂସ୍ଥା ଅଧୀନରେ ଥିବା ଜମି ଅଧିଗ୍ରହଣରେ ରହିଛି ସମସ୍ୟା, ଯାହାକୁ ଲିଜ୍ ସୂତ୍ରରେ ଦେଇଛନ୍ତି ରାଜ୍ୟ ସରକାର। ଏବେ ବଡ଼ ପ୍ରଶ୍ନ, ପ୍ରସ୍ତାବିତ ଜମିକୁ କେମିତି ଆଣିବେ ସରକାର, ନା ଆହୁରି ସଙ୍କୁଚିତ ହେବ ସ୍ମାରକୀ ସ୍ଥଳ? ଯେଉଁ 11 ଏକର ପାଇଁ ପ୍ରତିଶ୍ରୁତି ଥିଲା ତାକୁ ପୂରଣ କରିବେ ତ ରାଜ୍ୟ ସରକାର? ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।